ସ୍ଥାନ କାନାଡ଼ା, ଚାରିଆଡ଼େ ବରଫାଚ୍ଛନ୍ନ, ଦେହ ମନ ସବୁ ଥରି ଉଠୁଛି, ତାପମାତ୍ରା -9 ଡିଗ୍ରୀ, ଆଉ ଏମିତି ପାଗରେ ଦେହକୁ ଉଷୁମ କରୁଛି ସମ୍ବଲପୁରୀ ନାଚ। ବାଜାର ତଳେ ତଳେ ନାଚୁଛନ୍ତି କୋରିଓଗ୍ରାଫର ଅନୁପମ। ବିଦେଶରେ ନିଜ ରାଜ୍ୟକୁ ମନେ ପକାଇ ସମ୍ବଲପୁରୀ ଗୀତରେ ହୃଦୟ ଖୋଲି ନାଚୁଛନ୍ତି। କାହିଁକି ନା ସମ୍ବଲପୁରୀ ବାଜା ହିଁ ସେମିତି, ଯେଉଁଠି ବି ବାଜୁ ଆପଣ ଯେମିତି ପରିସ୍ଥିତିରେ ଥାନ୍ତୁ ଟିକେ ନାଚିବାକୁ ଇଚ୍ଛା ହେବ। ଏମିତି କିଛି ଲେଖି ବରଫରେ ନାଚୁଥିବାର ଭିଡ଼ିଓ ପୋଷ୍ଟ କରିଛନ୍ତି କୋରିଓଗ୍ରାଫର ଅନୁପମ, ଜଣେ ଓଡ଼ିଆ ଆଉ ଓଡ଼ିଆ ଭାବେ ଖୁବ୍ ଗର୍ବିତ। ମୋ ସମ୍ବଲପୁରୀ ଗୀତ ସବୁଠୁ ସୁନ୍ଦର ବୋଲି ଲେଖିଛନ୍ତି ଅନୁପମ। ଥଣ୍ଡା ବରଫକୁ ନାହିଁ ମୋ ଡର, ଜାତି ହେଲା ଓଡ଼ିଆ ମୋର। କୋରିଓଗ୍ରାଫର ଅନୁପମ କାନାଡ଼ାରେ ରୁହନ୍ତି, ସେଠାରେ ତାଙ୍କର ଏକ ଫିଟନେସ୍ ସେଣ୍ଟର ଅଛି ଯେଉଁଠି ସେ ବଲିଉଡ୍ ଓ ଓଲିଉଡ୍ ଗୀତରେ ୱାର୍କଆଉଟ୍ କରନ୍ତି। ବିଦେଶରେ ସେ ବେଶ୍ ନାଁ କରିପାରିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଆ ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ରେ ମଧ୍ୟ ସେ ଜଜ୍ ହୋଇଥିଲେ। ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ୍ ରୁହନ୍ତି ଅନୁପମ। ତେବେ ବିଦେଶରେ ନିଜ ଚେଷ୍ଟା ଜରିଆରେ ଫିଟନେସ୍ କ୍ଷେତ୍ରରେ ନାଁ କମାଇବା ଏତେ ସହଜ ନୁହେଁ କି ଅସମ୍ଭବ ମଧ୍ୟ ନୁହେଁ, କାହିଁକି ନା ମୁଁ ଜଣେ ଓଡ଼ିଆ ବୋଲି କୁହନ୍ତି ଅନୁପମ। ତେବେ ନିକଟରେ ସେ ପୋଷ୍ଟ କରିଥିବା ସମ୍ବଲପୁରୀ ଡ୍ୟାନ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍କେସ୍ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।